ତିନି ବର୍ଷ ହେଲାଣି ରାଲି କରି କରି ରହିଛୁ ଟଙ୍କା ପଇସା ପାଇଁ, ଆମେ ସମସ୍ତେ ପଞ୍ଚାନବେ ପାଇଲେ, ଯାହାର ଦୁଇ ବଖରା ଛାତ ଘର ସିଏ ପଞ୍ଚାନବେ ପାଇଲା, ପୁଣି ଡବଲ ଘର ପାଇଲା, ଆମେ ସବୁ ବଢ଼ିଛୁ କାକର ଥଣ୍ଡାରେ ଜରି ଘୋଡ଼ି ହେଇକିରି, ଆମ କଥା କିଛି ବୁଝାଯାଉନି। ଏଠି ଚାବି ପକାଇଦେଲେ ଆମର ଗୋଟେ ଲୋକର ଅଛତ ହାଇ ବିଅସ ହେଇକି ହାଇବ୍ରିଡ୍ ପଶର ବାହାରିକି ମେଡ଼ିକାଲରେ ପଇଲାଣି, ତଥାପି ଆମକୁ ଛାଡ଼ୁନଥିଲେ। ଆଜି ଆମେ ଚାବି ଭାଙ୍ଗିକିରି ଆ ଭିତରେ ପାଇଛୁ। ଯଦି ଆମେ ଆଜି ଫାଇନାଲ ନ ପାଇବୁ, ତହସିଲଦାରକୁ ଆଜି କରିକିରି ଏଠି ବାଡ଼େଇବୁ, ଯିବୁ ଯାହା ହେବାର ହେଇଯିବ, ଜେଲ ଯିବୁ ତ ଯିବୁ, ମରିବୁ ତ ମରିବୁ, ଆଉ ଆମ ଜୀବନକୁ ଭରସା ନାହିଁ। ଆଇଛୁ ଆଉ ଏକ ମୁହାଁ ହେଇକି ଯିବୁ, ଏକ ମୁହାଁ ହେଇକି ତହସିଲ ହେବା, ନହେଲେ ଆମେ ଦୁଇ କଥାରୁ କଥେ। ମୁଁ ସାର୍ ରାଜକିଶୋର ସାହୁ, ସତ୍ୟବାଦ ପଶ୍ଚିମ ସତ୍ୟବାଦୀର ଅଳଙ୍ଗ ଗ୍ରାମ ପଞ୍ଚାୟତର ବିପ୍ଳବୀ କବି, ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଜିଲ୍ଲା ପରିଷଦ ଭାବେ ଆମ ଆଦମୀ ପାର୍ଟିରୁ ଲଢ଼ୁଥିଲି। କ'ଣ କରିବା, ଫନି ସହାୟତାରୁ ପ୍ରକୃତ ବ୍ୟକ୍ତିବିଶେଷ ହତୋତ୍ସାହ ହୋଇ ଆଜିର ଏଇ କାର୍ଯ୍ୟକ୍ରମ ବର୍ତ୍ତମାନକୁ ଆସିଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପ୍ରକୃତ ଅର୍ଥ ପହଞ୍ଚି ପାରିଲା ନାହିଁ। ଏଠି ସବୁ ରାଜନୀତି ପ୍ରିୟାପ୍ରୀତି ଶୋଷଣରେ ସବୁ କାର୍ଯ୍ୟକ୍ରମ ଚାଲିଲା। ଏଠି ମୁଁ ବି ଜଣେ ପ୍ରକୃତ ହିତାଧିକାରୀ, ମୁଁ ବି ମଧ୍ୟ ବଞ୍ଚିତ ହୋଇଛି କେବଳ ଏହି ରାଜନୀତିର କାରଣ।
ଏଠି ଯେଉଁ ପ୍ରକାର ରାଜନୀତି ଚାଲିଛି, ଏ ରାଜନୀତିରେ ପ୍ରକୃତ ବ୍ୟକ୍ତିବିଶେଷ ପ୍ରକୃତ ସୁବିଧା ପାଇପାରୁନାହାନ୍ତି। ପ୍ରକୃତ ବ୍ୟକ୍ତିବିଶେଷ ଏଠି ସୁବିଧା ପାଇପାରୁନାହାନ୍ତି। ସେ ଇଏ ଆନ୍ଦୋଳନ ଆଜି କ'ଣ ଏମିତି ବର୍ଷ ବର୍ଷ ସାରା ଲାଗିଥିବ ଏ ଆନ୍ଦୋଳନ, ଏ ଆନ୍ଦୋଳନ କୌଣସି ସମାପ୍ତି ହେଇପାରୁନି। ମୁଁ ରାଜ୍ୟ ସରକାରଙ୍କୁ ଘୋର ନିନ୍ଦା କରୁଛି ଯେ ରାଜ୍ୟ ସରକାର ରାଜ୍ୟରେ ବସିକିରି କେବଳ ଇଣ୍ଟରନେଟ୍ ଇଏ ଟିଭି ଫିଭି ମାଧ୍ୟମରେ ଯାହା ମେସେଜ୍ ନେଉଛନ୍ତି ଏଇଟା ଠିକ୍ ନୁହଁ। ବାସ୍ତବ କ୍ଷେତ୍ର କିନ୍ତୁ ଭିନ୍ନ। ଏଠି ପ୍ରକୃତ ବ୍ୟକ୍ତିବିଶେଷ, ଏଠି ପ୍ରକୃତ ହିତାଧିକାରୀ ଏଠି ଯୋଜନାରୁ ବଞ୍ଚିତ ହେଉଛି, ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ମୁଁ ହେଉଛି ପଦ୍ମନାଭ ମିଶ୍ର, ପର୍ଯ୍ୟାପଡ଼ା ପଞ୍ଚାୟତ। ସାର୍, ଆମର ଫନି ଆଜି ହେଇଗଲା 3 ବର୍ଷ 4 ମାସ। ଫନିରେ ଯେତିକି ଆମର ଦୁଃଖ ଅନୁଭୂତ କରିଥିଲୁ, ତହସିଲଦାର ଅଫିସ୍ ଦୁଆର ମୁଁ ଦୌଡ଼ି ଦୌଡ଼ି ସାର୍ ମରିଗଲୁଣି, କିନ୍ତୁ ବିଚାର ଆମର ମିଳୁନାହିଁ। ଦୀର୍ଘଥର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବି କୌଣସି ପାଇନାହୁଁ। ତେଣୁ ବାଧ୍ୟରେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ପରେ ଅଫିସ୍ର ଆଶ୍ରୟ ନେଇଛୁ। କୋର୍ଟର କାଗଜକୁ ବି, ହାଇକୋର୍ଟର ନିର୍ଦ୍ଦେଶନାମାକୁ ବି ତହସିଲଦାର ମାନୁନାହାନ୍ତି। ସାର୍, ମ୍ୟାକ୍ସିମମ୍ 15-20 ଥର ଷ୍ଟ୍ରାଇକ୍ କଲୁଣି। ସାର୍, ବର୍ତ୍ତମାନ ଯେତିକି ଫନି ସହାୟତା ଅଛି, ଆମର ଯେତିକି ଅବଶିଷ୍ଟ ଲୋକ ଅଛନ୍ତି ତାଙ୍କୁ ସମୟରେ ଦିଆଯାଉ। ଦାବି ରଖୁଛି ଯେ ଫନି ପଇସା, ଆମର ପୂର୍ବ ପଇସା 16,000 ଟଙ୍କା, 16 କୋଟି ଟଙ୍କା ବର୍ତ୍ତମାନ ଫେରସ୍ତ ଆସି ଆମ ନିରୀହ ଜନତାକୁ ଦିଆଯାଉ। ଫନିର ଯେଉଁ ଫନି କ୍ରିୟାନୁଷ୍ଠାନ କମିଟିରୁ 95,000 ଟଙ୍କା ଗରିବ ନିରୀହ ଲୋକଙ୍କ ପାଇଁ ସରକାର ଯେଉଁ ଡିମାଣ୍ଡ ଯେଉଁ ଡିକ୍ଲେୟାର କଲେ, ସେମାନଙ୍କ ଦେହରୁ ବଞ୍ଚିତ ଯେଉଁମାନେ ନ ପାଇବା ଲୋକ ବି ସେମାନେ ପାଇଯାଇଛନ୍ତି ଲାଞ୍ଚ ଲୁଚ ଭଲ ମନ୍ଦ ଦେଇକିରି। ବାବୁମାନଙ୍କ ଅଫିସରମାନଙ୍କର ଖେଳ ସିଏ। ବର୍ତ୍ତମାନ ଏମାନେ ଆଜି 3 ବର୍ଷ ହେଲାଣି ଏଠି ବର୍ତ୍ତମାନ ଅନଶନ କରିଥିଲେ। ଗୋବିନ୍ଦ ମହାପାତ୍ର ଅନଶନ ଏଠି କରିଥିଲେ, ଅନଶନ କଲେ ସେ ପୁଣି ଏସ୍ପି ବାବୁ ବି ଏବେ ଆସିଛନ୍ତି, ସିଏ ଆମକୁ ବଦସୁଦ କରି ପରିସ୍ଥିତି ସାମ୍ନା କରି ବୋଧେଇକିରି ଗଲେ ଅମକ କରିବା ସମୟ କରିବା ସେଇ କାମ କରିବା ଏମାନଙ୍କୁ ପୁଣି ବରାଦ କଲେ। ଏମାନେ ହାଇକୋର୍ଟ ବି କରିଛନ୍ତି, ହାଇକୋର୍ଟରୁ ଅର୍ଡ଼ର ଆଣିଲେ, ଅର୍ଡ଼ର ଆଣିଲା ପରେ ଏମାନେ ଇନକ୍ୱାରି ବି ତହସିଲଦାର ପଠାଇଛନ୍ତି ସେ ରୁମ୍କୁ, ଘରକୁ, ଆମର ଆମ୍ବ ଘରକୁ ଯାଇଛନ୍ତି, ଇନକ୍ୱାରି କରିଛନ୍ତି। ଇନକ୍ୱାରି କରିବା ପରେ ବି ଦୀର୍ଘ ମାସ ହେଲାଣି କିଛି କାର୍ଯ୍ୟକ୍ରମ ସଫଳତା କିଛି ନାହିଁ, ଲୋକଙ୍କ କଥା କିଛି ବୁଝିବାର ନାହିଁ। ବର୍ତ୍ତମାନ ଲୋକ ଆସିକି ବର୍ତ୍ତମାନ ଏ ଅବସ୍ଥାରେ ପହଞ୍ଚୁନି, ଆମେ ଯାହା ବୁଝୁଛୁ ତହସିଲଦାର କହୁଛନ୍ତି ଯେ ବର୍ତ୍ତମାନ ଏରା ସବୁ ଭୁଲି ଯାଅ।